କୌଶଲ ସୈମାନ ପଦଯାତ୍ରାକୁ ଝାରସୁଗୁଡ଼ା ଜିଲ୍ଲାର ବିଜେପି ଦଳ ସର୍ବାଲାଠାରେ ସ୍ୱାଗତ ଜଣାଇ ସାମିଲ ହୋଇଥିଲେ। ବସ୍ଷ୍ଟାଣ୍ଡ ନିକଟରେ କଂଗ୍ରେସ ଦଳ, କମ୍ୟୁନିଷ୍ଟ ଦଳ, ବିଭିନ୍ନ ସଂଗଠନ, ଯୁବଗୋଷ୍ଠୀ କୌଶଲ ସୈମାନ ପଦଯାତ୍ରୀଙ୍କୁ ଫୁଲ ତୋଳା ଦେଇ ସ୍ୱାଗତ ଜଣାଇବା ସହ ପଶ୍ଚିମ ଓଡ଼ିଶାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଶ୍ଚିମ ଓଡ଼ିଶାକୁ ପାତର ଅନ୍ତର କରିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲାକୁ ସମାନ ଭାବରେ ଆବାସ ବଣ୍ଟନ କରିବା ଦାବି ନେଇ ନୂଆପଡ଼ାରୁ ସୁନ୍ଦରଗଡ଼ ଯାଏଁ ପଦଯାତ୍ରା କରୁଛନ୍ତି ସ୍ୱାଭିମାନ ପଦଯାତ୍ରୀ। ରିପୋର୍ଟ ନୀଳାଚଳ ନ୍ୟୁଜ୍।